Hello everyone, welcome to my channel SP Study. ଆଜି ଆମେ OTET ର ଗ୍ରେସ୍ ମାର୍କ ବାବଦରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଜି OTET ର ଗ୍ରେସ୍ ମାର୍କ ପାଇଁ ସମସ୍ତ ପିଲାମାନେ ମିଶି କ'ଣ କରୁଥିଲେ? ବିଏସ୍ଇ ବୋର୍ଡ଼ ଅଫିସରେ କ'ଣ ଷ୍ଟ୍ରାଇକ୍ କରିଥିଲେ, ଧାରଣା ଦେଇଥିଲେ। ଦେଖନ୍ତୁ, ସେମାନେ ଧାରଣା କେମିତି ଦେଇଥିଲେ। ଦେଖ ଏଇଟା, ସମସ୍ତ ପିଲାମାନେ କ'ଣ ଏକାଠି ହୋଇ ଆଜି ସମସ୍ତେ ଟ୍ରେନରେ, ବସ୍ରେ ଯାଇକରି ନିଜର କ'ଣ ହକ୍ ପାଇଁ ଲଢ଼େଇ କରିଥିଲେ। ଦେଖ, ସମସ୍ତେ ଲଢ଼େଇ କରିଥିଲେ ଏବଂ ସେମାନେ କ'ଣ, ଦେଖ, ଗୋଟିଏ ଆପ୍ଲିକେସନ୍ ଲେଖିଦେଲେ। ଦେଖ ଯେ କ'ଣ ମାନ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ, ଯେ ବିଏସ୍ଇ ତରଫକୁ କ'ଣ ଗୋଟିଏ ଆପ୍ଲିକେସନ୍ ଲେଖିଦେଲେ ଯେ ସେମାନେ କ'ଣ OTET ପରୀକ୍ଷାରେ ଗ୍ରେସ୍ ମାର୍କ ନିମନ୍ତେ ସେମାନେ ଏକ ପରୀକ୍ଷା କ'ଣ ଗୋଟେ ଆପ୍ଲିକେସନ୍ ଲେଖିଦେଲେ। ଆଉ ସେମାନେ ସେଥିରେ କ'ଣ ମେନସନ୍ କରିଥିଲେ ଯେ ସେମାନେ ଯେଉଁ 17 ତାରିଖ 8 ମାସ 2024ରେ କ'ଣ ଯେଉଁ OTET exam ହେଇଥିଲା, ସେ ହେଇଥିଲା, ତ ସେହି ଦିନ କ'ଣ ହେଇଥିଲା? ପ୍ରାୟ ଦେଢ଼ ଘଣ୍ଟା ସମୟ ଧରି ଭୀଷଣ ବଜ୍ରପାତ ସହିତ ବର୍ଷା ହୋଇଥିଲା, ଯେ ବହୁତ ବର୍ଷା ହୋଇଥିଲା। ଓକେ, ସେଇ ବର୍ଷା ଯୋଗୁଁ କ'ଣ କରୁଥିଲେ, ବହୁତ ପରୀକ୍ଷାର୍ଥୀମାନେ ସେମାନଙ୍କର OMR seat ଭିଜି ଯାଇଥିଲା। ବହୁ ପରୀକ୍ଷାର୍ଥୀମାନଙ୍କର କେନ୍ଦ୍ରରେ ବିଦ୍ୟୁତର ଅଭାବ, ବିଦ୍ୟୁତ କ'ଣ ଚାଲି ଯାଇଥିଲା, ଯାହାଫଳରେ ସେମାନଙ୍କୁ କିଛି ଦିଶୁନଥିଲା। ସେମାନେ ଝରକା ଖୋଲିବା ଫଳରେ ସେମାନଙ୍କର କ'ଣ ବର୍ଷା ହୋଇଥିଲା, ବର୍ଷାରୁ OMR seat ଭିଜି ଯାଇଥିଲା। ପରୀକ୍ଷାର୍ଥୀ ପ୍ରଶ୍ନ ଗୁଡ଼ିକ ଠିକ୍ ଭାବରେ ପଢ଼ି ପାରିନଥିଲେ ଏବଂ ଉତ୍ତର ପୁସ୍ତିକାରେ କ'ଣ ଠିକ୍ ଭାବରେ ଗୋଲ ବୁଲାଇ ପାରିନଥିଲେ। ତ ଅନେକ ପ୍ରୋବ୍ଲେମ୍ ହେଇଥିଲା, ସେହି କ'ଣ ଅନେକ ପ୍ରୋବ୍ଲେମ୍ ହେଇଥିଲା ସେଇ OTET ପରୀକ୍ଷା ଦିନ। ତ ସେହି ପରି ସମସ୍ୟାର ସମାଧାନ କରିବା ପାଇଁ କ'ଣ ପିଲାମାନେ ଅନେକ ଦୁଇଥର ଯାଇଥିଲେ, ଏଇଟା ତିନି ଥର। ଏହା ଥିଲା କ'ଣ ସେମାନଙ୍କର ଲାଷ୍ଟ ସଂଘର୍ଷ। ସେମାନେ ଦୁଇଥର ଯାଇଥିଲେ ଧାରଣା କରିବା ପାଇଁ, କିନ୍ତୁ କିଛି ଫଳ ମିଳିନଥିଲା। ତ ଏଇଥର କ'ଣ ସମସ୍ତ ପ୍ରାୟତଃ ପୂର୍ବଠାରୁ ଅତ୍ୟଧିକ ପିଲା କ'ଣ କରିଥିଲେ? ଏଇଥର ଯାଇଥିଲେ, ଏଇଥର ଷ୍ଟ୍ରାଇକ୍ କରିଥିଲେ ଆଉ ଧାରଣା ଦେଇଥିଲେ। ଆଉ ସେମାନଙ୍କ ମନ୍ତ୍ରୀମାନଙ୍କୁ ଏବଂ MLA ମାନଙ୍କୁ ମଧ୍ୟ ଭେଟିଥିଲେ। ଆଉ ସେଠାରେ ସେମାନଙ୍କୁ କୁହାଯାଇଥିଲା କି, କ'ଣ କୁହାଯାଇଥିଲା କି ଯେଉଁ ସେଣ୍ଟରରେ ଏହିସବୁ ଅସୁବିଧା ହେଉଥିଲା, ସେହି ସେଣ୍ଟରର ନାଁ ଲେଖିବାକୁ କହିଥିଲେ ଏବଂ ନିଜ ରୋଲ୍ ନମ୍ବର ଲେଖିବାକୁ କହିଥିଲେ। ତ ଆପଣମାନେ ଜାଣିପାରୁଥିବେ ଯେ ଯଦି ବି ଗ୍ରେସ୍ ମାର୍କ ଦିଆହୁଏ, ତ କେମିତି ଦିଆହେବ? ଯେଉଁ ସେଣ୍ଟରରେ ଏହି ପ୍ରଭାବ ହେଇଥିଲା, ସେହି ସେଣ୍ଟରରେ ଗ୍ରେସ୍ ମାର୍କ ଦିଆହେବ। ଆଉ ଯଦି କେଉଁ ଷ୍ଟୁଡ଼େଣ୍ଟମାନଙ୍କର ହେଇଥିଲା, କାରଣ ସମସ୍ତଙ୍କର ତ ହୋଇନଥିବ, ତ କେଉଁ ଷ୍ଟୁଡ଼େଣ୍ଟମାନଙ୍କର ହେଇଥିଲା, ସେହି ଷ୍ଟୁଡ଼େଣ୍ଟମାନଙ୍କର ଗ୍ରେସ୍ ମାର୍କ ଦେଇ, ସେମାନଙ୍କୁ ଗ୍ରେସ୍ ମାର୍କ ଦେଲେ ଦେଇପାରନ୍ତି। ତ ଏଯାଏ ତ କିଛି କ୍ଲିଅର୍ ହୋଇନାହିଁ ଯେ ସେମାନେ କେମିତି ଗ୍ରେସ୍ ମାର୍କ ଦେବେ କିମ୍ବା କ'ଣ କରିବେ, ଗ୍ରେସ୍ ମାର୍କ ଦେବେ କି ନାହିଁ। କିନ୍ତୁ ଏତିକି କୁହାଯାଇଛି ଯେ କ'ଣ ସେମାନେ ଯେଉଁ ସେଣ୍ଟରରେ ଏହିସବୁର ଅସୁବିଧା ହୋଇଥିଲା, ସେହି ସେଣ୍ଟରର ନାମ ଲେଖିବାକୁ କହିଥିଲେ ଏବଂ ନିଜର ରୋଲ୍ ନମ୍ବର ମଧ୍ୟ, ଯେଉଁ ଯେଉଁ ପିଲାମାନଙ୍କର ଅସୁବିଧା ହେଇଥିଲା, ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ଦେବାକୁ କହିଥିଲେ। ତ ଏଥିରୁ ଜଣାଯାଉଛି ଯେ କିଛି ତ ସମସ୍ୟାର ସମାଧାନ ହେବ, କିନ୍ତୁ କିପରି ହେବ, କେଉଁମାନଙ୍କର ହେବ, ତାହା ଏଯାଏ ତ ଜଣାଯାଇନି। କିନ୍ତୁ ଆଶା ରଖିତ ଯେ ପିଲାମାନେ ଯେହେତୁ ସଂଘର୍ଷ କରିଛନ୍ତି, ତାଙ୍କର କିଛି ତ ଫଳ ମିଳିବ। ତ ମୋର ସମସ୍ତଙ୍କୁ ଅନୁରୋଧ କି ଏହି ଭିଡ଼ିଓକୁ ସମସ୍ତ ନିଜ ନିଜ ଫ୍ରେଣ୍ଡମାନଙ୍କୁ, ନିଜ ନିଜ ଗ୍ରୁପରେ ସେୟାର କରନ୍ତୁ, ଯଦ୍ୱାରା ସେମାନେ ଏହି ସବୁ ଇନଫର୍ମେସନ୍ ପାଇପାରିବେ। ଏବଂ କିଛି ଦିନ ପୂର୍ବରୁ, କିଛି ଦିନ ପରେ କ'ଣ ଆନ୍ସର୍ କି ବାହାରିଯିବ, ଯାହାର ସୁବିଧା ଏହି ଭିଡ଼ିଓରେ ମଧ୍ୟ ପାଇପାରିବେ। ଏହି କ'ଣ ମୁଁ ମୋ ନିଜ ଏହି ଚ୍ୟାନେଲରେ ସମସ୍ତ ଇନଫର୍ମେସନ୍ ପ୍ରଥମେ ଦେଇଦେବି। ତ ଏହି ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ସମସ୍ତ ବହୁ ମାତ୍ରାରେ ସେୟାର କରିବେ, ଯଦ୍ୱାରା ସମସ୍ତଙ୍କ ନିକଟକୁ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଓକେ ପିଲାମାନେ, ଧନ୍ୟବାଦ।